ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଡେଲି କାମ ଯାହା ରୁଟିନ୍ ଆମର, ରୋଷେଇ ରୋଷେଇ ଚାଲିଛି। ରୋଷେଇ ଭିତରେ ଗୁନୁ ବେବି ସାଙ୍ଗରେ ମସ୍ତି ବି ଚାଲିଛି। ଗୁନୁ ବେବି ଆସିକି କହୁଛି, "ମମି, ମୁଁ ରୋଷେଇ କରିଦେବି।" ମୁଁ କହୁଛି, "ଗୁନୁ ବେବି, ତୁମେ ଆଉ ଟିକେ ବଡ଼ ହେଇଯାଅ, ରୋଷେଇ କରିଦେବ।" ତଥାପି ସେ ମୋ ସାଙ୍ଗେ ଲାଗିଛି। ଆସିକି ରିମୋଟ୍ ଧରିକି ଆସିକି କହୁଛି, "ଟିଭି ଲଗେଇବ, ଆସ ମମି, ବାବାଙ୍କ ବାହାଘର କ୍ୟାସେଟ୍ ଦେଖିବି।" ମମିକୁ ଦେଖିଲା ବେଳେ ମମି ଦାଣ୍ଡ ଘର ସଫା କରୁଛନ୍ତି। ଦେଖନ୍ତୁ, କେତେ ଅଳିଆ ହେଇକି ପଡ଼ିଛି ଆମ ଦାଣ୍ଡ ଘର। ଏତେ ଅଳିଆ, ହେ ଭଗବାନ! ମମି ଏଇଠି ସଫା କରୁଛନ୍ତି ବସିକି। ତାପରେ ମୁଁ ଗୁନୁ ବେବିକୁ ଖାଇବା ପାଇଁ ଡାକିଲି। ସେ କହୁଛି, "ମମି, ବାବାଙ୍କ କ୍ୟାସେଟ୍ ଲଗେଇଦିଅ, ମୁଁ ଦେଖି ଦେଖି ଖାଇଦେବି।" ତାପରେ ସେ କହୁଛି ସମସ୍ତଙ୍କୁ, "ହାଏ, ସମସ୍ତେ ଭଲ ଅଛନ୍ତି?" ମୋ ଗୁନୁ ବେବି ବି ଟିକେ ପଚାରି ଦେଉଛି ଆପଣମାନଙ୍କ କଥା। ତା ବାବାଙ୍କ ବାହାଘର କ୍ୟାସେଟ୍ ଟିକେ ଆପଣମାନେ ବି ଦେଖନ୍ତୁ। ସେ ଏଇଟାକୁ ଦେଖିବା ପାଇଁ ଡେଲି ଜିଦ୍ କରୁଛି। କେମିତି ଲାଗୁଛି ଭିଡ଼ିଓ ଗୁଡ଼ା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ମୋ ଗୁନୁ ବେବି ଡ୍ୟାନ୍ସ ଚାଲିଛି। ତା ବାବାଙ୍କ କ୍ୟାସେଟ୍ ଦେଖି ଦେଖି ସେ ଡ୍ୟାନ୍ସ କରୁଛି। କେମିତି ଡ୍ୟାନ୍ସ କରୁଛି, ମୋ ଗୁନୁ ବେବି କେମିତି ଡ୍ୟାନ୍ସ କରୁଛି, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ବାହାଘର କ୍ୟାସେଟ୍ଟା ବି ଟିକେ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଦେଖନ୍ତୁ, ଭିଡ଼ିଓଟା ଆମର କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବେ। ଗୁନୁ ବେବିର ଏଠି ଡ୍ୟାନ୍ସ ଚାଲିଛି। ଡ୍ୟାନ୍ସ ଭିତରେ ତାର ଖାଇବା ବି ଚାଲିଛି। ତାପରେ ତା ଦାଦା ଆସିଗଲେ, ଆଇସ୍କ୍ରିମ୍ ନେଇକି ଆସିଥିଲେ। ସେ ଖାଉଛି ମଟକା ଆଇସ୍କ୍ରିମ୍। ସେ ଏଇଠି ଅପାକୁ କହୁଛି, "ଅପା, ଟିକେ ତୁ ଖାଇଦେବୁ କି?" ସେ କହୁଛି, "ହଉ ହଉ, ଦେ ଟିକେ।" ଓକେ, ବାଏ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଆସିବା। Bye bye.